ବର୍ଷା ପରେ ବନ୍ୟା ଚିତା। ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍କ, ସୁବର୍ଣ୍ଣରେଖା ନଦୀ ଓ ଏହାର ଶାଖା ନଦୀମାନଙ୍କରେ ବନ୍ୟା ପରିସ୍ଥିତି। ବନ୍ୟା ପାଇଁ ଏବେ ଚିନ୍ତାରେ ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳବାସୀ। ସେପଟେ ବନ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥଙ୍କ ସୂଚନା, ପରିସ୍ଥିତି ଉପରେ ନଜର ରଖାଯାଇଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍କ, ବ୍ରାହ୍ମଣୀ ଓ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରେଙ୍ଗାଲି ଡ୍ୟାମ୍ରେ ଜଳସ୍ତର ବଢ଼ୁଛି, ଯାହାଫଳରେ ରାଜ୍ୟରେ ମଧ୍ୟମରୁ ସାମାନ୍ୟ ଅଧିକ ଧରଣର ବନ୍ୟା ଆସିବ। ହୀରାକୁଦରେ ବର୍ତ୍ତମାନ ସର୍ବାଧିକ 624 ଫୁଟ ଜଳସ୍ତର ରହିବା କଥା, କିନ୍ତୁ 620 ଫୁଟ ରହିଛି। ପ୍ରତି ସେକେଣ୍ଡରେ ହୀରାକୁଦରେ 4,39,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 1,90,000 ଘନଫୁଟ ଜଳ ନିଷ୍କାସନ ହେଉଛି ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବୈତରଣୀରେ ବନ୍ୟା ଜଳ ପ୍ରବେଶ କରିଛି। ଆଜି ସକାଳ ସୁଦ୍ଧା ବୈତରଣୀ ନଦୀ ଆନନ୍ଦପୁର ଠାରେ 40.83 ମିଟର ଜଳସ୍ତର ରହିଛି। ତେଣୁ ଆମର ମହାନଦୀର ସ୍ତର, ଆମର ହୀରାକୁଦର ସ୍ତର ମଧ୍ୟ ଯେଉଁ ସ୍ତର ରହିବା କଥା ତାଠୁ ମଧ୍ୟ ଆମେ ତଳେ ରଖିଛୁ। ବର୍ତ୍ତମାନ ତଳର ସ୍ଥିତି ଦେଖିକି ଆମେ ମଧ୍ୟ ହୀରାକୁଦ ଜଳଭଣ୍ଡାରର କୁ ଆମେ ପରିଚାଳନା କରିବୁ। ତା ସହିତ ବର୍ତ୍ତମାନ ଗଲାକାଲିର ଅର୍ଡ଼ର ଅନୁସାରେ ଆମର ସବୁ ସିନିୟର ଅଫିସର, ବହୁ ସିନିୟର ଅଫିସର ମାନେ ଯାଜପୁର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ଏସବୁ ଯାଇଛନ୍ତି, ରହିଛନ୍ତି। କାଲି ପୁରା ଆମର ନାଇଟ୍ ପେଟ୍ରୋଲିଂ ବି ହେଇଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର କିଛି ଆମର ପାଖରେ ରିପୋର୍ଟ ନାହିଁ। ରାଜ୍ୟରେ ଗତ 24 ଘଣ୍ଟାରେ 30 ଜିଲ୍ଲାରେ ହାରାହାରି 55.8 ମିଲିମିଟର ବର୍ଷା ହୋଇଛି। 6 ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଝାରସୁଗୁଡ଼ାରେ ସର୍ବାଧିକ 177 ମିଲିମିଟର ବର୍ଷା ହୋଇଥିବା ବେଳେ ଦେବଗଡ଼ରେ 128.5, ସମ୍ବଲପୁରରେ 116.7, ବୌଦ୍ଧରେ 114, ଅନୁଗୁଳରେ 107 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ 9 ଜିଲ୍ଲାରେ 50 ମିଲିମିଟର ବର୍ଷା ହୋଇଛି। କନ୍ଧମାଳ, କେଉଁଝର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ ଓ କଳାହାଣ୍ଡିରେ 50 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ହୋଇଛି। ତେଲକୋଇ ବ୍ଲକରେ ସର୍ବାଧିକ 215 ମିଲିମିଟର ବର୍ଷା ହୋଇଛି। ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ଓ ତେଲ ନଦୀରେ ବନ୍ୟା ଆଶଙ୍କା ରହିଥିବା ହେତୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁଦା ମାରାଣୀଙ୍କ କହିବା କଥା, ସ୍ଥିତି ଉପରେ ନଜର ରଖାଯାଇଛି। ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନେ ଆଲର୍ଟ ରହିଛନ୍ତି। ବୈତରଣୀ ଓ ବ୍ରାହ୍ମଣୀ ନଦୀରେ ଆସିଛି ବନ୍ୟା, ଏଥିପାଇଁ ଭଦ୍ରକ, କେଉଁଝର ଜିଲ୍ଲା ପ୍ରଭାବିତ ହୋଇଛି। ସେହିପରି ଯାଜପୁରର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହାସହ ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଅନେକ ତଳିଆ ଅଞ୍ଚଳରେ ବନ୍ୟା ଯୋଗୁଁ ଲୋକମାନଙ୍କୁ ସ୍ଥାନାନ୍ତର କରିବା କାର୍ଯ୍ୟ ଜାରି ରହିଛି। ବନ୍ୟା କାରଣରୁ ମୟୂରଭଞ୍ଜରେ 2 ଜଣ ଏବଂ କେଉଁଝରରେ ଜଣଙ୍କର ମୃତ୍ୟୁ ହୋଇଛି। ବାରିପଦା ଟାଉନ, କେଉଁଝର ଜିଲ୍ଲାର ହାଟଡିହି ବ୍ଲକ, ବାଲେଶ୍ୱର, ଯାଜପୁରର ବନ୍ୟା ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରିବା କାର୍ଯ୍ୟ ଚାଲିଛି। ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ସ୍ଥାନାନ୍ତର କରାଯାଉଛି। ପ୍ରଥମେ ଲୋକଙ୍କୁ ସ୍ଥାନାନ୍ତର କାର୍ଯ୍ୟ ପରେ କ୍ଷୟକ୍ଷତି ନେଇ ଆକଳନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେନ୍ ନଦୀରେ ଯାହା ବନ୍ୟା ବର୍ଷା ପରିସ୍ଥିତି ଅଛି, ଆମେ ଆଶା କରୁଛୁ ମହାନଦୀ ସିଷ୍ଟମରେ ବର୍ତ୍ତମାନ ଯେଉଁ 6,650,000 କ୍ୟୁସେକ୍ର ଯେଉଁ ଜଳ ପ୍ରବାହ ହେଉଛି, ସେହି ଜଳ ପ୍ରବାହ ରହିବ। ବ୍ରାହ୍ମଣୀ, ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଗୋଟେ ଲୋ ମିଡିୟମ ଫ୍ଲଡ୍ ଆମେ ନିଶ୍ଚିନ୍ତ ଏକ୍ସପେକ୍ଟ କରିବା ଏବଂ ସେଥିପାଇଁ ଆବଶ୍ୟକୀୟ ସତର୍କତା ଅବଲମ୍ବନ ଯାହା କରିବା କଥା କରାଯାଇଛି। ପୁରା ସାରା ରାଜ୍ୟରେ ଯେପରି ଭାବରେ ବର୍ଷା ବିଭିନ୍ନ ଦିଗରେ ଚାଲିଛି ଏବଂ ତାକୁ ମୁକାବିଲା କରିବା ପାଇଁ ଜିଲ୍ଲା ସ୍ତରରେ କଲେକ୍ଟର୍ସ ମାନେ ଜୋର ଲାଗି ପଡ଼ିଛନ୍ତି ଏବଂ ଆଉ ଉପରୁ ମଧ୍ୟ ମୁଁ ଏସ୍ଆର୍ସିଙ୍କୁ ଇନ୍ଷ୍ଟ୍ରକ୍ସନ୍ ଟାଇମ୍ ଟୁ ଟାଇମ୍ ତାଙ୍କୁ ଦେଉଛି, ତାଙ୍କ ସହିତ କଥା ହେଉଛି ଏବଂ ସମସ୍ତେ ସବୁ ଜାଗାରେ କଲେକ୍ଟର୍ସ ମାନେ ତାଙ୍କ ଟିମ୍କୁ ଖୁବ୍ ଆଲର୍ଟ କରି ରଖିଛନ୍ତି। ପ୍ରଥମେ ଲଘୁଚାପ ଜନିତ ଲଗାଣ ବର୍ଷା ଓ ଏବେ ରାଜ୍ୟରେ ବିଭିନ୍ନ ନଦୀରେ ବନ୍ୟା ଆସିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।